ଏବେ ଏବେ ଆମ୍ବ ସଢ଼ାଟି 2-3 ଦିନ ଖରାରେ ଶୁଖି ସାରିଲା ପରେ ତାକୁ ଆଣି ଛୁରୀରେ ପିସ୍ ପିସ୍ କରି କାଟିଦେବ। ପିସ୍ ପିସ୍ କରି କାଟି ସାରିଲା ପରେ ତାକୁ ଆଣି ତାକୁ ଖାଇବ। ଖାଇଲେ ବହୁତ ଟେଷ୍ଟି ଲାଗିବ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଲାଇକ୍ କମେଣ୍ଟ କରିବେ। ଜୟ ଜଗନ୍ନାଥ। ଆଜି ଆମେ ଆମ୍ବ ସଢ଼ା ତିଆରି କରିବା। ଆପଣଙ୍କ ଘରେ ଏବେ ସମସ୍ତଙ୍କ ଘରେ ଆମ୍ବ ଅଛି। ପାଚିଲା ଆମ୍ବ ମାର୍କେଟରୁ ମିଳୁଛି। ପ୍ରଥମେ ପାଚିଲା ଆମ୍ବକୁ ଛଡ଼େଇ ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିବେ। ଗ୍ରାଇଣ୍ଡିଙ୍ଗ କରି ସାରିଲା ପରେ କଢ଼େଇ ବସି ଟିକେ ତେଲ ଦେଲା ପରେ ଗ୍ରାଇଣ୍ଡିଙ୍ଗ କରାଯାଇଥିବା ଆମ୍ବକୁ ଢାଳିଦେବା। ଏଥିରେ ଅଳ୍ପ ଲୁଣ ଦେବେ। ଯଦି ଖଟା ଆମ୍ବ ହେଇଥିବ ତାହେଲେ ସେଥିରେ ଅଳ୍ପ ଚିନି ଦେବ। ମିଠା ଆମ୍ବ ହୋଇଥିଲେ ଚିନି ଦେବ ନାହିଁ। ଖଟା ଆମ୍ବ ଯଦି ହେଇଥିବ ଅଳ୍ପ ଚିନି ଦେବ ସେଥିରେ। ଆଉ କଲର୍ କରିବା ପାଇଁ ଟିକେ ଚିଲି ପାଉଡ଼ର ଦେବ। ତାକୁ ଘାଣ୍ଟି ଦେବ। ସେଥିରେ ଅଳ୍ପ କଳା ଜିରା ଆଉ ଗୋଲମରିଚ ଗୁଣ୍ଡ ପକେଇବେ। ତାକୁ ଘାଣ୍ଟି ଦେବେ। ଏବେ ଗ୍ରାଇଣ୍ଡିଙ୍ଗ କରାଯାଇଥିବା ଆମ୍ବକୁ କଢ଼େଇରେ ଫୁଟା ଯାଉଥିଲା। ଫୁଟି ସାରିବା ପରେ ଗୋଟିଏ ଥାଳିକୁ କାଢ଼ିଦେଲେ। ଥାଳିକୁ କାଢ଼ିଦେଲା ପରେ ତାକୁ 2-3 ଦିନ ଖରାରେ ଶୁଖେଇବେ। ଖରାରେ ଶୁଖେଇଲା ପରେ ଆମ୍ବ ସଢ଼ା ପ୍ରସ୍ତୁତ ହୋଇଯିବ।